ଓଡ଼ିଶାରୁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ କଲେ ପ୍ରାର୍ଥୀପତ୍ର ଦାଖଲ। ମୋହନ ମାଝୀଙ୍କ ସମେତ 20 ବିଧାୟକ ରହିଲେ ପ୍ରସ୍ତାବକ। 3 ଆସନ ପାଇଁ 3 ପ୍ରାର୍ଥୀ ଥିବାରୁ ଅଶ୍ୱିନୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ। ନାମାଙ୍କନ ପରେ ଅଶ୍ୱିନୀ କହିଲେ, ଓଡ଼ିଶାର ବିକାଶ ପାଇଁ ଗୁଣ୍ଡୁଚି ମୂଷା ହୋଇ କାମ କରିବି। ଗୁଣ୍ଡୁଚି ମୂଷା ଯେମିତି ଗିଲରୀ ଯେମିତି କାମ କରିଥିଲା ସେହିଭଳି କାମ କରିବାକୁ ସବୁଦିନ ମହାପ୍ରଭୁ ମୋତେ ଶକ୍ତି ଦିଅନ୍ତି। ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ବିଜେପିର ରାଜ୍ୟସଭା ପ୍ରାର୍ଥୀ ତଥା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ କାର୍ଯ୍ୟାଳୟରୁ ସଭାପତି ଓ ବିଧାୟକମାନଙ୍କ ସହ ବାହାରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ ଅଶ୍ୱିନୀ। ବିଧାନସଭାରେ ପହଞ୍ଚିବା ପରେ ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟରେ କିଛି ସମୟ ରହି ଯାଇଥିଲେ ସମ୍ମିଳନୀ କକ୍ଷକୁ। ସେଠାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରଥମେ ଗୋଟିଏ ସେଟ୍ ଦାଖଲ କରିଥିଲେ, ଆଉ କିଛି ସମୟ ପରେ ଆଉ ଏକ ସେଟ୍ ଦାଖଲ କରିଥିଲେ ଅଶ୍ୱିନୀ, ଯେଉଁଥିରେ ଅଶ୍ୱିନୀଙ୍କ ପାଇଁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସମେତ 20 ଜଣ ବିଧାୟକ ପ୍ରସ୍ତାବକ ରହିଲେ। ତେବେ ନାମାଙ୍କନ ପରେ ଅଶ୍ୱିନୀ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଗୁଣ୍ଡୁଚି ମୂଷା ହୋଇ କାମ କରିବି। ଯେଉଁଭଳି ଭାବରେ ମୋଦିଜୀଙ୍କର ସ୍ୱପ୍ନ ଅଛି ଓଡ଼ିଶାକୁ ବିକଶିତ ପ୍ରଦେଶ କରିବା ପାଇଁ, ସେହି ବିକଶିତ ପ୍ରଦେଶ କରିବା ପ୍ରୟାସରେ ଯେମିତି ମହାପ୍ରଭୁ ଶ୍ରୀରାମଙ୍କ ଗୁଣ୍ଡୁଚି ମୂଷା ଯେମିତି ଗିଲରୀ ଯେମିତି କାମ କରିଥିଲା ସେହିଭଳି କାମ କରିବାକୁ ସବୁଦିନ ମହାପ୍ରଭୁ ମୋତେ ଶକ୍ତି ଦିଅନ୍ତି। ସେହିପରି ପ୍ରସ୍ତାବକ ଥିବା ବିଧାୟକ ନାଉରି ନାୟକ କହିଛନ୍ତି, ଅସନ୍ତୁଷ୍ଟ ବିଧାୟକଙ୍କ ଭୟରେ ବିଜେପିକୁ ସମର୍ଥନ ଦେଇଛି ବିଜେଡି। ଜଣେ ବ୍ୟକ୍ତି ପ୍ରାଧାନ୍ୟ ଦେଇକରି ବାକି ସମସ୍ତେ ବିଧାୟକମାନେ ଯେଉଁଭଳି ଭାବରେ ଅଛନ୍ତି, ମନ୍ତ୍ରୀ ବିଧାୟକମାନେ ଟେଣ୍ଟ ମାରୁଛନ୍ତି, ତ ତେଣୁ ସେ ଭିତରେ ଯେଉଁ ଅସନ୍ତୋଷ ତାହା ପ୍ରତିଫଳନ ହୋଇଥାନ୍ତା, ତ ସେ ପ୍ରତିଫଳନକୁ ଭୟରେ ସେମାନେ ଆଜି ସମର୍ଥନ ଦେଇଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ। ସେପଟେ ରିଟର୍ଣ୍ଣିଂ ଅଫିସର ଅବନିକାନ୍ତ ପଟ୍ଟନାୟକ କହିଛନ୍ତି, 3 ଆସନ ପାଇଁ 3 ଜଣ ନାମାଙ୍କନ ଭରିଛନ୍ତି, ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଯଦି 3 ନାମାଙ୍କନ କାଏମ ରହିବ ତେବେ ନିର୍ବାଚନ ବା ଭୋଟିଂର ଆଉ କୌଣସି ଆବଶ୍ୟକତା ପଡ଼ିବ ନାହିଁ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ପ୍ରତ୍ୟାହାର ପ୍ରକ୍ରିୟା ରହିଛି, ତାପରେ 20 ତାରିଖରେ ହିଁ ନାଁ ଘୋଷଣା ହେବ। ଭୋଟିଂ ପରେ ୱିଡ୍ରାଲର ଫର୍ମାଲିଟି ଅଛି, ୱିଡ୍ରାଲ ସରିଲା ପରେ ହିଁ ତାର ଅବଧି ସରିଲା ପରେ ହିଁ ଡିକ୍ଲାରେସନ ହେଇପାରେ। 20 ତାରିଖ ଦିନ ଆମର ୱିଡ୍ରାଲ ଅଛି, ତାପରେ ହିଁ ଯାଇକି ଡିକ୍ଲାରେସନ ହେଇପାରିବ, ସେଇଦିନ ହିଁ ସାର୍ଟିଫିକେଟ୍ ଦିଆଯାଇପାରେ। ରାଜ୍ୟରେ ରେଳ ଟେଲିଯୋଗାଯୋଗ ବିକାଶରେ ଅଶ୍ୱିନୀଙ୍କର ରହିଛି ବଡ଼ ଅବଦାନ। ଗତ 3 ବର୍ଷରେ 30,000 କୋଟିରୁ ଅଧିକ ଟଙ୍କା ରେଳ ବିଭାଗ ପକ୍ଷରୁ ଓଡ଼ିଶାକୁ ଅଶ୍ୱିନୀ ଦେଇଥିବା ବେଳେ ଆଇଟି ହବ୍ରେ ପରିଣତ କରିଛନ୍ତି। ତେଣୁ ଚର୍ଚ୍ଚା ହେଉଛି, ଅଶ୍ୱିନୀ ରାଜ୍ୟସଭାକୁ ଯିବା ଦ୍ୱାରା ଓଡ଼ିଶା ଅଧିକ ଲାଭାନ୍ୱିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।